ଆଉ ମୋର ପ୍ରିୟ ଦର୍ଶକ ଭାଇ ବନ୍ଧୁମାନେ ଦେଖନ୍ତୁ ମୁଁ ଆସିଛି ଆମ ଗାଁ ଠାରୁ ପାଖାପାଖି 5 ରୁ 6 କିଲୋମିଟର ଦୂର ହେବ। ଏ ଗାଁ ନାଁ ହେଲା କଳା ପାହାଡ଼। ଏଥିରେ ଆମର 10th ପିଲା ସବୁ ବସିଛନ୍ତି ସବୁ। ଇଏ 9th ର 2 ଜଣ ପିଲା, ଇଏ 10th ର ଆମର 7 ଜଣ ଝିଅ ପଢ଼ୁଛନ୍ତି। ଆଉ ପ୍ରଥମ ଷ୍ଟାର୍ଟିଂ ଟ୍ୟୁସନ୍ ହେଇଛି 10-11 ଜଣ ପିଲାରୁ। ଏପଟରେ ମଧ୍ୟ ଗୋଟେ ପିଲା ଆସିଛି ପଢ଼ୁଛି ଏପଟରେ। ଆମେ 10-11 ଜଣ ପିଲାଙ୍କୁ ନେଇକି ଆମେ ଏଠି ଟ୍ୟୁସନ୍ ଆରମ୍ଭ କରୁଛୁ। 5:30ରୁ ଟ୍ୟୁସନ୍ ଆରମ୍ଭ ହେଉଛି 7:30ରୁ 8ଟା ପର୍ଯ୍ୟନ୍ତ। କିନ୍ତୁ ମୋତେ ଏତିକି ଖୁସି ଲାଗିଲା ଯେ ମୋର ଏଇଟା ପ୍ରଥମ ମାନେ ବାହାରେ ରାତି ଟ୍ୟୁସନ୍, ମାନେ ପ୍ରଥମ ଥର ପାଇଁ ପିଲାମାନେ ଆସୁଛନ୍ତି। ପାଖାପାଖି ଗାଁ ଠାରୁ 1 କିଲୋମିଟର ଦୂର ହେବ। ଆମେ ଯାଉଛୁ, ପିଲାମାନେ ଆମ ସହିତ ଯାଉଛନ୍ତି, ନିଜ ନିଜ ଘରେ ଯାଇ ପହଞ୍ଚୁଛନ୍ତି। ଆଉ ପିଲାମାନଙ୍କର ଆଗ୍ରହ ବହୁତ, ମାନେ ପିଲାମାନେ ପଢ଼ୁଛନ୍ତି। ମୋତେ ବି ବହୁତ ଆଗ୍ରହ ହେଉଛି। ମୁଁ ମାନେ ଆମର କହିବା ପାଇଁ ଗଲେ ଯେ ମୁଁ ବିଜନେସ୍ ଉଦ୍ଦେଶ୍ୟରେ ଆସିନି। ମୋର ପିଲା 10-11ଟି ପିଲା ପଢ଼ୁଛନ୍ତି। ଇଏ ପିଲା 10-11 ଜଣ ପିଲା ଯେଉଁ ପଢ଼ୁଛନ୍ତି, ନିହାତି ଭାବରେ 7 ଜଣ ଯେଉଁ ଝିଅ ଅଛନ୍ତି ସେ ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା। ଆଉ ଏବେ ବର୍ତ୍ତମାନ 7:30 ବାଜିଲା, 8ଟା ବାଜିବ। ଏବେ ଛୁଟି କରିବି, ଆଉ ଗାଁରେ ମୋର ଯାଇ ପଢ଼ାପଢ଼ି ପିଲାଙ୍କୁ କରିବି। ଏଇଟା କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ମୁଁ ଆସିବି ପିଲାମାନଙ୍କୁ 10ମ ପାସ୍ କରିବା ମୋ ଦାୟିତ୍ୱ। ଆଉ ପିଲାମାନେ ରେଜଲ୍ଟ ହେବ ନା ନାହିଁ ହେଲା। ଦେଖ ପିଲାମାନେ, ଆର ବର୍ଷର ମୋର ଗୋଟେ ଚ୍ୟାଲେଞ୍ଜେସ୍ ଥିଲା ହେଲା, ଗାଁ ସହିତ ଚ୍ୟାଲେଞ୍ଜେସ୍ ହେଲା। ସେଥିରେ ଯେମିତି ରେଜଲ୍ଟ କରି ପିଲାମାନେ ଅଧିକ ମାର୍କ ରଖିଲେ, ତମେ ସେଇଭଳିଆ ଚ୍ୟାଲେଞ୍ଜିଂରେ ପଢ଼। ସ୍କୁଲରେ ଟପର ହବ କି ନ ହବ, କିନ୍ତୁ ଟପ୍ 5 ଭିତରେ ଆସିବା ଦରକାର। ନା ଟପ୍ ହବ ହେଲା, ଚେଷ୍ଟା କର, ଟପ୍ ହେବା ପାଇଁ ଚେଷ୍ଟା କର। ବୁଝିହେଉଛି? ହବ ନା କ'ଣ ହେଇଛି, ସବୁ କିଛି ସମ୍ଭବ। ଟିକେ ହାର୍ଡ ୱାର୍କ କର, ନିହାତି ହବ। ହବ ନିହାତି, ନିଶ୍ଚିନ୍ତାର ହବ। ଯାଉ ମାନେ ମୁଁ ଆସିଛି ବର୍ତ୍ତମାନ ପାଇଁ, ଏଇଟା କଳା ପାହାଡ଼, ଏଇଟା ଲାଉକୁଣା ତାଙ୍କର ଗୋଟେ ସାଇଟ୍, ଗୋଟେ ଗାଁ ଅଛି କଳା ପାହାଡ଼। ଏଇଟା ଛାତ ଉପରେ ମୁଁ ପଢ଼ଉଛି ପୁରା। ଏ ଯେଉଁ ଫ୍ରଣ୍ଟ ଯେଉଁ ଆଗ ପଟରେ ଆମ ଗାଁ ଏଠୁ 6 କିଲୋମିଟର ଦୂର ହେବ। ମାନେ ଏ ଯେଉଁଟା ଏମିତି ଗୋଟେ ସେଣ୍ଟରରେ ଗୋଟେ ଟ୍ୟୁସନ୍ଟା ହେଇଛି, ମାନେ ସୁସ୍ଥ ପରିବେଶ ପୁରା। ଏଇଭଳିଆ ଜାଗାରେ ପିଲା ମାନେ ପାଠ ପଢ଼ିବା ପାଇଁ ସବୁଠାରୁ ବେଷ୍ଟ ଜାଗା ଏଇଟା। ମୋ ଲାଇଫ୍ରେ 15 ବର୍ଷ ଭିତରେ ମୁଁ ଯେତେ ଜାଗା ମୁଁ ଟ୍ୟୁସନ୍ କଲିଣି, ମାନେ ସବୁଠାରୁ ମୁଁ ଦେଖୁଛି ଇଏ ହେଉଛି ମୋ ପାଇଁ ସବୁଠାରୁ ଭଲ ପ୍ଲେସ୍। ଆଉ ସେଥିପାଇଁ ମୋତେ ଖୁସି ଲାଗେ କି 10-11ଟା ପିଲା ମ୍ୟାଟର କଥା ନୁହେଁ, କିନ୍ତୁ ଇଏ ଜାଗାରେ ପିଲାମାନେ ମଣିଷ ହେବେ, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ମାନେ ମୁଁ ଭାବୁଛି କି ମୋ ପିଲାମାନେ ଏଠି ଯେତିକି ଅଛନ୍ତି ଟିକେ ଭଲ ରେଜଲ୍ଟ କରିବେ। ଆଉ ମୋ ପିଲାମାନଙ୍କର ଏଇ ଯେଉଁ ରଜ ପରେ ମୁଁ ଗୋଟେ ସିଷ୍ଟମ୍ କରିଛି, ମାନେ ଯାହା ସେମାନେ ପଢ଼ିବେ, ମାନେ ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଗୋଟେ କରିବି। ସେ ଚ୍ୟାନେଲ୍ ଯେଉଁ ମ୍ୟାଥ୍ ବୁଝା ହେବ କ'ଣ ହେବ, ସେ ପିଲାମାନେ ସିଧାସଳଖ ମାନେ ତାଙ୍କର ଭିଡ଼ିଓ ଆସିବ କି ମ୍ୟାଥ୍ କଷିକିରି ପୁରା ଡାଇରେକ୍ଟ ଦେବେ, ତାଙ୍କର ଗାର୍ଡ଼ିଆନ୍ସ ମାନେ ସବୁ ଦେଖିପାରିବେ। ସେ ଯୋଜନା ମୁଁ କରୁଛି। ସମୟ ଆସିଲା, ଆମେ ଛୁଟି କରିବା ସମୟ ଆସିଲା। ଦେଖ ଗୋଟେ ହାଲୋଜିନ ଲାଗିଛି ପୁରା ଛାତ ଉପରେ, ପୁରା କେତେ ସୁରକ୍ଷା। ଦେଖ ସେପଟେ ମେନ୍ ରୋଡ଼ ବି ଯାଉଛି, ମେନ୍ ରୋଡ଼ ଅଛି, ଏପଟେ ଛାତ ଲାଗିଛି ପୁରା। ମାନେ ମେନ୍ ରୋଡ଼ ପାଖରୁ ମାନେ ଆଖପାଖରେ କୌଣସି ଘର ଦ୍ୱାର ନାହିଁ, ପୁରା ପଢ଼ିବା ପାଇଁ 1 ନମ୍ବର ଜାଗା ଏଇଟା। ପିଲାମାନେ ଏବେ ଯିବା? ହଉ, ଆଜିର କ୍ଲାସ୍ କେମିତି ଲାଗିଲା? ହଉ ହଉ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ମୁଁ ଆସିବି ରଜ ପରେ। ମୁଁ ପ୍ଲାନିଂଟା କରୁଛି ପିଲାମାନଙ୍କ ପାଇଁ କି ୟୁଟ୍ୟୁବ୍ ମାଧ୍ୟମରେ ଆମେ ପିଲାଙ୍କର ଯେଉଁ ପାଠପଢ଼ାଟା ହେବ, ମ୍ୟାଥ୍ ପାଠ ଯେଉଁମାନେ ସବୁ କଷିବେ, ସେଇଟାକୁ ୟୁଟ୍ୟୁବ୍ରେ ଆମେ ଛାଡ଼ିବା। ଆଉ ଗାର୍ଡ଼ିଆନ୍ସ ମାନେ ଦେଖିବାର ମାନେ ସୁଯୋଗ ପାଇବେ।